ନମସ୍କାର ଦର୍ଶକ ବନ୍ଧୁ, ବଢ଼ିଲା ଅଙ୍ଗନବାଡ଼ି କର୍ମୀଙ୍କ ଦରମା, ଯାହା ଗୋଟିଏ ବଡ଼ ଖୁସି ଖବର ଦେଇଛନ୍ତି ଆପଣମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ବା ନୂଆ ମୁଖ୍ୟମନ୍ତ୍ରୀ। ତେବେ କେତେ କ'ଣ ଦରମା ବଢ଼ିଛି ଓଡ଼ିଶାର ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କର, ଆସନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ବା ଖବର ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁ ଓଡ଼ିଶାର ଦର୍ଶକ ବା ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନେ ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ all Odisha anganwadi ladies worker association ତରଫରୁ ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କର ବିଭିନ୍ନ ଦାବି ପୂରଣ ସକାଶେ ବର୍ତ୍ତମାନ ଆମ ମାନଙ୍କର ନୂଆ ମୁଖ୍ୟମନ୍ତ୍ରୀକୁ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ବହିଷ୍କୃତ ହୋଇଥିବା ଛଅ ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ପୁନଃ ନିଯୁକ୍ତି ମଧ୍ୟ ଦାବି ରଖିଛନ୍ତି ଏବଂ ସରକାରୀ ମାନ୍ୟତା ଦାବି ମଧ୍ୟ ରଖିଛନ୍ତି ଏବଂ ମାସିକ ଦରମା ଅଙ୍ଗନବାଡ଼ି କର୍ମୀଙ୍କର 18,000 ଏବଂ ସହାୟିକା ଭଉଣୀମାନଙ୍କର 9,000 ଦାବି ରଖିଛନ୍ତି ଏବଂ ବିଭିନ୍ନ ଏମିତି ଆଠଟି ଦାବି ରହିଛି ଏବଂ ବର୍ତ୍ତମାନ 10,000 ଦରମା ମଧ୍ୟ ବୃଦ୍ଧି ହୋଇଛି, ଯାହାକି ଆପଣମାନେ ଜାଣିଥିବେ। ତେବେ ଖୁବ୍ ଶୀଘ୍ର ଆପଣମାନଙ୍କର ଦରମା ଓଡ଼ିଶା ସରକାର ଆପଣମାନଙ୍କ ଦରମା 12,000 କରିବେ ଏବଂ ସହାୟିକା ଭଉଣୀମାନଙ୍କ ଦରମା 8,000 କରିବେ, ଯାହାକି ବର୍ତ୍ତମାନ ଘୋଷଣା କରିସାରିଛନ୍ତି। ତେବେ ଖୁବ୍ ଶୀଘ୍ର ଆପଣମାନଙ୍କର ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନଙ୍କର ଦରମା ବୃଦ୍ଧି ହେବ, ଯାହା ଗୋଟିଏ ବଡ଼ ଖବର ଦେଇଛନ୍ତି ଆପଣମାନଙ୍କର ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।